ଭାରତୀୟ ଦଳକୁ ନିଜ ଦମ୍ରେ ଶିଖରରେ ପହଞ୍ଚାଇ ବିଦେଶୀ ମାଟିରେ ନିଜ ଦେଶର ବାନା ଲହରାଇଥିବା କ୍ୟାପ୍ଟେନ୍ ହେଉଛନ୍ତି ସୌରଭ ଗାଙ୍ଗୁଲି। କ୍ରିକେଟ୍ ପ୍ରେମୀ ତାଙ୍କ ନାଁ କେବେ ବି ଭୁଲି ପାରିବେନି। ଭାରତୀୟ କ୍ରିକେଟ୍କୁ ତାଙ୍କ ଦାନ ଅତୁଳନୀୟ। ତେବେ ଫ୍ୟାନ୍ ମନରେ ଆଉ ଏକ ଉତ୍କଣ୍ଠା ଭରି ରହିଥାଏ ଯେ ଦାଦା ବା ସୌରଭ ଗାଙ୍ଗୁଲି ଆଉ ଥରେ କେବେ ମଇଦାନକୁ ଓହ୍ଲାଇବେ। ତେବେ ଆପଣଙ୍କୁ କହି ରଖୁ ଯେ ଦୀର୍ଘ 7 ବର୍ଷର ଅପେକ୍ଷା ପରେ କ୍ରିକେଟ୍ ମଇଦାନକୁ ଓହ୍ଲାଇବେ ଦାଦା ଗାଙ୍ଗୁଲି। ଏହି କଥାର ସ୍ପଷ୍ଟୀକରଣ ସେ ଖୁଦ୍ ନିଜେ ନିଜ ଅଫିସିଆଲ ଆକାଉଣ୍ଟରେ କରିଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫିଟନେସ୍ ଟ୍ରେନିଂ କରୁଥିବା ଏକ ଫଟୋ ଅପଲୋଡ଼ କରି କ୍ୟାପସନରେ ଲେଖିଲେ ଯେ ଭାରତର ଆଜାଦୀର 75ତମ ବର୍ଷ ପୂର୍ତ୍ତି ଅବସରରେ ଓ ମହିଳା ସଶକ୍ତିକରଣ ପାଇଁ ଶ୍ରେଷ୍ଠ ଖେଳାଳିଙ୍କ ସହ ଖେଳିବାକୁ ମୁଁ ପ୍ରସ୍ତୁତ ଅଛି। ଆପଣଙ୍କୁ ଜଣାଇ ରଖୁ ଯେ ବର୍ତ୍ତମାନ ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ୍ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି। ଗାଙ୍ଗୁଲି ନିଜର ଶେଷ ମ୍ୟାଚ୍ 2015ରେ ଖେଳିଥିଲେ। ତେବେ 7 ବର୍ଷ ପରେ ପୁଣି ଏକ ଚ୍ୟାରିଟି ମ୍ୟାଚ୍ ଜରିଆରେ ମଇଦାନକୁ ଓହ୍ଲାଇବେ ଦାଦା। ଏ ବିଷୟରେ ଆପଣଙ୍କର ରାୟ କ'ଣ ରହିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଚାଟା ଓଡ଼ିଶା।